ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା ସଂଗଠନ। କଳାହାଣ୍ଡି ଜିଲ୍ଲାରେ ଅବାଧ ମଦ କାରବାର ବୃଦ୍ଧି ପାଉଥିବା ବେଳେ ମଦ୍ୟପମାନଙ୍କ ଦୌରାତ୍ମ୍ୟ ଗ୍ରାମର ପରିବେଶକୁ ନଷ୍ଟ କରୁଥିବା ଅଭିଯୋଗ କରି ମଦମୁକ୍ତ ଗ୍ରାମ କରିବାକୁ ଶୋଭାଯାତ୍ରାରେ ମହିଳା ସଂଗଠନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧନସୁଲିକ ପଞ୍ଚାୟତ ଶାସ୍ତ୍ରୁଗୁଡ଼ା ଗାଁରେ। ଏଠାରେ ଅବାଧରେ ଦେଶୀ ଓ ବିଦେଶୀ ମଦ ବିକ୍ରି ଯୋଗୁଁ ଗରିବ ଲୋକେ ଶୋଷିତ ହେବା ସହ ପାରିବାରିକ ହିଂସା ବୃଦ୍ଧି ହେଉଥିବା ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ମା ଠାକୁରାଣୀ ମହିଳା ମଣ୍ଡଳ ସଂଘ ସଭାପତି ଲକ୍ଷ୍ମା ଅମାନତ୍ୟା ଏବଂ ସମ୍ପାଦିକା ନୀଳାବତୀ ନାୟକଙ୍କ ନେତୃତ୍ୱରେ ଗାଁର ଶତାଧିକ ମହିଳା ଓ ପୁରୁଷ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ ଓ ସ୍ଲୋଗାନ ଦେଇ ଗ୍ରାମରୁ ସମ୍ପୂର୍ଣ୍ଣ ଭାବେ ଦେଶୀ ଓ ବିଦେଶୀ ମଦ ବନ୍ଦ ଦାବି କରି ପୋଲିସ ଓ ବିଭିନ୍ନ ପଦାଧିକାରୀଙ୍କୁ ଦାବିପତ୍ର ଦେଇଥିଲେ। ଅବକାରୀ କାର୍ଯ୍ୟାଳୟ ବନ୍ଦ ହେତୁ ଦାବିପତ୍ର ପ୍ରଦାନ ହୋଇପାରିଲା ନାହିଁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ News 27 ଓଡ଼ିଶା। ତମର ନା କେନ କେନ କେଁ କରି କେଁ କରି ଏଇଟା ଯେତେ ଡେଲି ମନ ଆମର ଶାସ୍ତ୍ରୁଗୁଡ଼ା ଆସେ ମା ଭେନ୍ସନ୍ ଝଗଡ଼ା ହଉଛନ୍ କାଁ ହଉଛନ୍ ବାବୁ ଲୋକ ଖାଇ କରି ଆସୁଛନ୍ ବନ୍ଦ କରିବାକୁ ଆସୁଛନ୍ କାଁ ଖାଇ କରି ଆସୁଛନ୍ ମନ ମନ ବିକୁଛନ୍ ସବୁ କରୁଛନ୍। ତମର ନା କେନ ଆଗ କେନ ଗାଁ କାଇଁ ଆସିଛ ଏଇଟା କାଁଟା ବନ୍ଦ କରୁଛ କେମିତି ଚାଲିଛି ଏଇଟା କେନ ଗାଁ ଝଗଡ଼ା ବେକାର ହେଇଯିବା ନା ଶୁଣି ପାରିଲା କହିବ।